ଏ ଗତ ସପ୍ତାହରେ ମହାନ୍ତି ବାବୁଙ୍କ ସହିତ ଦେଖା ହେଲା। ମହାନ୍ତି ବାବୁଙ୍କ ସହିତ, ବହୁତ ମଜାଳିଆ ଲୋକ, ହସ ଖୁସିଆ ଲୋକ, ସବୁବେଳେ ବିନ୍ଦାସ ଲୋକ। ତାଙ୍କୁ ପ୍ରାୟ ମୁଁ 2-3 ମାସ ହେବ ଦେଖିନଥିଲି। ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, "ଆଜ୍ଞା, କ'ଣ କୁଆଡ଼େ ଯାଇଥିଲେ?" ମୁଁ ଟିକେ ଥଟ୍ଟାରେ କହିଦେଲି, "ଆପଣ କ'ଣ ବିଦେଶ ଯାଇଥିଲେ କି, ଆମେରିକା?" ଆପଣ ନା ଆଜ୍ଞା, ମୋର ପୁଅ ବୋହୂ ସବୁ ଏଇଠି ଅଛନ୍ତି, ଝିଅ ଜ୍ୱାଇଁ ବି ଏଇଠି ଅଛନ୍ତି, କେହି ବିଦେଶରେ ନାହାନ୍ତି ଯେ ମୁଁ ଯିବି। ତାହେଲେ ଏଠି ଆପଣଙ୍କ ଘର ଅଛି, ପୁଅ ବୋହୂ ଅଛନ୍ତି? ହଁ, ରୁହନ୍ତୁ, ଘର ଅଛି, ପୁଅ ବୋହୂ ଅଛନ୍ତି, କିନ୍ତୁ ମୁଁ ନାହିଁ। କାହିଁକି ନା କ'ଣ କହିବି, ଚାରିଆଡ଼ୁ ଟିକେ ଅନେଇଲେ, ମୋ ଚୁପ୍ କିନି କହୁଛନ୍ତି, "ମୁଁ ପୁରା ପୁଅ ଘରେ ମୁଁ କୁଣିଆ, ପୁଅ ଘରେ ମୁଁ କୁଣିଆ।" ମୁଁ କହିଲି, "ମାନେ ମୁଁ ବୁଝିପାରିଲିନି।" ଆଉ କ'ଣ ଆଜ୍ଞା ବୁଝେଇବି? ଘର କଲି ଏବଂ ଆନନ୍ଦରେ ରହିବି ବୋଲି ଭାବିଲି। ଗୋଟିଏ ବୋଲି ପୁଅ, ଝିଅ ତ ବାହା ହେଇକିରି ପଳେଇଛି। ଗୋଟିଏ ବୋଲି ପୁଅ, ସିଏ ତାର ମନ ଲାଖି ଦେଖିକିରି ବାହା ହେଇକିରି ବୋହୂଟିଏ ଆଣିଲା, ତା ସ୍ତ୍ରୀ। ଆମେ ବି ରାଜି ହେଇଗଲୁ, ଆମର କ'ଣ ଦେଖୁଛି, ପୁଅ ବୋହୂ ରଖିବେ। କିନ୍ତୁ ଆସିଲା ପରେ ଏଭଳି ବ୍ୟବହାର ହେଲା, ପୁଅର ବ୍ୟବହାର ବଦଳିଗଲା। ଆଉ ବହୁତ ସେ ପର ଘର ଝିଅ, ଆମେ କାହିଁ ତାଙ୍କୁ ନିନ୍ଦା କରିବା? ସେ ଯାହା ହେଲେ ବି। ଆଉ 2 ବର୍ଷ ତଳେ ମୋ ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା। ସିଏ ଛାଡ଼ିକି ଏକୁଟିଆ ମୁକ୍ତି ପାଇ ଚାଲିଗଲେ। ଆଉ ଇଏ ଘରେ ମୁଁ ସକାଳୁ ଉଠି ସଞ୍ଜ ଯାଏ ମୋତେ, କାରଣ ପୁଅ ଚାକିରି, ବୋହୂ ଚାକିରି, ତାଙ୍କର ଛୋଟ ପିଲାଟିଏ, ପୁଣି ସେ ଛୋଟ ପିଲାକୁ ନେଇକରି ତାଙ୍କ ବୋହୂ ତାଙ୍କ ବାପ ଘରେ ରଖିକିରି ଯାଉଛନ୍ତି। ଇଏ ଘରେ ମୁଁ ସକାଳୁ ସଞ୍ଜ ଏକୁଟିଆ। ତାପରେ ଯେଉଁଭଳି ଭାବରେ ଭାବର ବିନିମୟ, କାହା ସାଙ୍ଗରେ ବସିବ? ପୁଅର ପାଖରେ ଟାଇମ୍ ନାହିଁ ମୋ ସହିତ କଥା ହେବ, ବୋହୂ କଥା ଛାଡ଼ନ୍ତୁ। ତେଣୁ ମୋତେ ଲାଗିଲା ଯେମିତି ମୁଁ ଏଠି ଗୋଟେ କୁଣିଆ ହେଇକିରି ଅଛି। ଆଉ ଯଦି ବେଶୀ ଦିନ ରହିବି ଏଠି, ମୁଁ ପାଗଳ ହେଇଯିବି। ତେଣୁ ମୁଁ ଡିସାଇଡ୍ କଲି, ଗାଁରେ ଯେଉଁ ମୋର ଥିଲା, ଗାଁରେ ବି ମୋର ଆଉ ଦୁଇ ଭାଇ ଅଛନ୍ତି। ଆମେ ଅଲଗା ହେଇଗଲେ କ'ଣ ହେବ? ସେମାନେ ମୋତେ ମାନନ୍ତି ବଡ଼ ଭାଇ ହିସାବରେ, ଶ୍ରଦ୍ଧା ମାନନ୍ତି। ତାଙ୍କ ପିଲାମାନେ ବଡ଼ ବାପା, ବଡ଼ ପକେଇ ମାନନ୍ତି। ଗାଁରେ ବି ଜମିବାଡ଼ି କିଛି ଅଛି। ମୁଁ ଯାଇକିରି ଆମର ମୋ ଭାଗ ଯେଉଁ 2 ବଖରା ପଡ଼ିଥିଲା, ତାକୁ ସଜାସଜି କଲି, ସେଠି ଆନନ୍ଦ ରହିଲି। ବର୍ତ୍ତମାନ ଖୁସି ହେଉଛି। ଗାଁରେ, ଗାଁ ପାଖରେ ଗୋଟେ କଲେଜ ଅଛି, ସେଠି ବି ପଢ଼ଉଛି। ସ୍କୁଲରେ ପିଲାମାନଙ୍କୁ ସାହାଯ୍ୟ କରୁଛି। ଆଉ ମନ୍ଦିର ଅଛି, ମନ୍ଦିରରେ ଲାଗୁଛି। ସେଠି ମୋତେ ଆନନ୍ଦ ମିଳୁଛି, କାରଣ ସେଠି ଲୋକମାନେ କାହା ପାଖରୁ ମୋର କିଛି ପାଇବାର ନାହିଁ କି ମୋ ପାଖରୁ କେହି କିଛି ପାଇବାର ନାହିଁ ଆନନ୍ଦରେ। କିନ୍ତୁ ଏଠି ଯେଉଁଭଳି ମୋତେ ଲାଗିଲା ଯେମିତି ଦିନ କେତେ, ଦେଖନ୍ତୁ ଆଜ୍ଞା, ଏଇଟା ଆପଣ ମୋ ଭିତରେ କଥା, କାହାକୁ କହିବେନି। ମୁଁ କହିଲି, "ଦେଖନ୍ତୁ ବାବା କାଢୁଛନ୍ତି।" ନା, ହଉ, ଚାଲନ୍ତୁ ଚାଲନ୍ତୁ। ସାଙ୍ଗ ହେଇଗଲୁ, ପାଖ ଦୋକାନରେ ଛିଡ଼ା ହେଇକି ଟିକେ ଚା କପେ ପିଇଲୁ। ସେ କହିଲେ, ଏଠି ମୋତେ ଲାଗିଲା ଯେମିତି ମୁଁ ସମସ୍ତଙ୍କ ଉପରେ ବୋଝ, ମୋତେ କେହି ଚାହୁଁନାହାନ୍ତି। ସେ ତାଙ୍କ ସକାଳୁ ଉଠିବେ, ଫଟାଫଟ ରେଡ଼ି କରିକିରି ଖାଇବା ରେଡ଼ି କରିବେ, ଟିଫିନ୍ ରେଡ଼ି କରିବେ, ଯିବେ। ଇଏ ତାର ଅଫିସ୍ ଯିବ, ସେ ତାର ଅଫିସ୍ ଯିବ। ପୁଣି ରାତିରେ ଆସିଲା ବେଳକୁ ବାସ୍ ଚାଲିଲା ପୁଣି ନେକ୍ସଟ ଦିନ ପାଇଁ ପ୍ରିପାରେସନ୍। ତେଣୁ ମୋତେ ଲାଗିଲାନି ମୁଁ କୁଣିଆ ଭଳିଆ। ଆଉ କ'ଣ ଆଜ୍ଞା, ମୁଁ ଏଇଟା କହୁଛି କି ମୋରି ଭଳିଆ ବି ବହୁତ ଲୋକ ଅଛନ୍ତି, ଯେଉଁମାନେ ବି ନିଜକୁ ଏ ଯେଉଁ ବରିଷ୍ଠ ନାଗରିକ ହେଇଗଲେ, ରିଟାୟାରମେଣ୍ଟ ହେଇଗଲା, 60+ ହେଇଗଲା, ସେବେ ହଁ ପଇସା ଅଛି, ଘର ଅଛି, ଗାଡ଼ି ଅଛି, କିନ୍ତୁ ଫିଲିଂଟା କେଉଁ ଭଳିଆ? କିନ୍ତୁ ଫିଲିଂଟା କେଉଁ ଭଳିଆ ହେଉଛି? ଯେଉଁ ଫିଲିଂଟା ଯେଉଁ ଭଳିଆ ହେଉଛି, ସେ ଫିଲିଂଟା ହେଉଛି ଯେ ମୁଁ ମୋ ପୁଅ ଘରେ କୁଣିଆ। ନିଜ ଘରେ ଯଦି ଜଣେ ବ୍ୟକ୍ତି ନିଜକୁ କୁଣିଆ ବୋଲି ଭାବିବ, ତାହେଲେ ଅପନାପନ କୋଉଠି ରହିଲା? ଖାଲି ତ ଘର ଥିଲେ ହବନି, ଡାଇନିଂ ଟେବୁଲ ଥିଲେ ହବନି, କାର୍ ଥିଲେ ହବନି, ଫ୍ରିଜରେ ଖାଇବା ଜିନିଷ ଥିଲେ ହବନି। ଟିକେ ତ ସ୍ନେହ ଦରକାର, ମମତା ଦରକାର, ଶ୍ରଦ୍ଧା ଦରକାର, ଅପନାପନ ଦରକାର ଏବଂ କିଛିଟା କ୍ୱାଲିଟି ଟାଇମ୍ ଦରକାର, ତାକୁ ସେୟାରିଂ ଦରକାର, କେୟାରିଂ ଦରକାର। ଏଇଠି ବହୁତ ବରିଷ୍ଠ ନାଗରିକମାନେ ଏଇଭଳିଆ ଫିଲିଂ କରୁଛନ୍ତି। ଆପଣମାନେ, ମୁଁ ଯେଉଁ କଥାଟି କହୁଛି, ଆପଣମାନେ ନିଜେ ମନ ଭିତରେ ଭାବନ୍ତୁ। ଏବଂ ଘରେ ଘରେ ଏସବୁ କାହାଣୀ ବର୍ତ୍ତମାନ ହେଇଗଲାଣି। ବିଶେଷ କରି, ଆଉ ବିଶେଷ କରି କଥା ହେଉଛି, ଯେଉଁମାନେ ବରିଷ୍ଠ ନାଗରିକ ମାନେ ଅଛନ୍ତି, ମା ବାପା ଅଛନ୍ତି, କିନ୍ତୁ ପୁଅ ଝିଅ ସବୁ ବାହାରେ ଅଛନ୍ତି, ସିଏ ବି ଘରେ ଏକୁଟିଆ ଜେଲରେ ରହିଲା ଭଳିଆ ହେଉଛି, କେହି ନାହାନ୍ତି। ଆଜିକାଲି ଆପାର୍ଟମେଣ୍ଟ କଲଚର, ପାଖ ପଡ଼ୋଶରେ କିଏ ରହିଛି ବି ଜାଣିପାରୁନାହାନ୍ତି। ତେଣୁକରି ଯଦି ସେଭଳି ତ ଗୋଟେ ଅଲଗା ଜୀବନ। ତେଣୁ ବହୁତ ବି ଜଣେ ଭଦ୍ରବ୍ୟକ୍ତିଙ୍କ ସହିତ ମୁଁ ଦେଖା ହେଇଥିଲି। ତାଙ୍କର ବି ରାଜଧାନୀରେ ଘର ଅଛି, ପୁଅ ବୋହୂ ଅଛନ୍ତି, କିନ୍ତୁ ସିଏ ନିଜେ ଯାଇ ଗୋଟେ ନିଜେ ପେମେଣ୍ଟ ଦେଇକି, ଟଙ୍କା ଦେଇକିରି ନିଜ ଗୋଟେ ଓଲ୍ଡ ଏଜ୍ ହୋମ୍ରେ ଅଛନ୍ତି। ସିନିୟର ସିଟିଜେନ୍ ହୋମ୍ ତାକୁ କହୁଛନ୍ତି, ସିନିୟର ସିଟିଜେନ୍ ହୋମ୍। ସେଠି ବି ବହୁତ ଶିକ୍ଷିତ ଲୋକ ଆସି ଅଛନ୍ତି, ଯେଉଁମାନେ ନିଜେ ଟଙ୍କା ଦେଇକିରି ରହିଛନ୍ତି। କ'ଣ ନାହିଁ, ମୋତେ ଏଠି ଆରାମ, ମୋର ସ୍ୱାଧୀନତା ଅଛି। କାରଣ ସେଠି ମାପି ଚୁପିକିରି କଥା କହିବ। ଯଦି ନାତି ସାଙ୍ଗରେ କଥା ହଉ, ହସ ଖୁସ ହେଇଯିବ, ନାଇଁ ନାଇଁ ନାଇଁ, ଆପଣ ଏ ଲାଙ୍ଗୁଏଜ କୁହନ୍ତୁ, ବ୍ୟାଡ୍ ଇମ୍ପାକ୍ଟ ହେଇଯିବ। ମାନେ ଆମ କଲଚର ଅଲଗା, ତାଙ୍କ କଲଚର, ଜେନେରେସନ ଗ୍ୟାପ୍। ସେମାନେ ଆଜିକାଲି ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, କାର୍ଟୁନ ଦେଖୁଛନ୍ତି, ତାଙ୍କର ଦୁନିଆ ଅଲଗା। ସେମାନେ ଆଉ କ'ଣ ରାମାୟଣ ମହାଭାରତର ଗପ ଶୁଣିବେ ନା ଆମେମାନେ ଯେମିତି ଅଜା ଆତି, ଜେଜେ, ଜେଜେମା, ଅଜା ନାଇ ନା ଆଈ ପାଖରେ ବସିକି ଶୁଣୁଥିଲୁ କାହାଣୀ ଆମ ଜୀବନର ବ୍ୟକ୍ତିତ୍ୱ ବିକାଶ ପାଇଁ, ସେ କଥା ତ ଆଉ ନାହିଁ ନା। ତେଣୁ ସେଠି ବି କୁହାଯାଇଛି, ଏକଥା କୁହନ୍ତୁନି, ସେ କଥା କରନ୍ତୁନି, ଏ କିନ୍ତୁ କରନ୍ତୁ ନାହିଁ। ତେଣୁ ଇଏ ଗୋଟେ ଅନୁଭବ ଆଜ୍ଞା, ବହୁତ କଷ୍ଟ ଲାଗୁଛି। କିନ୍ତୁ ଆସନ୍ତୁ ତାର ସମାଧାନ କରିବା ଯେ ଆମେ କେବେ ବି ଆମେ ତ କହିପାରିବାନି ଅନ୍ୟମାନଙ୍କୁ, କାରଣ ସ୍ୱାମୀ ବିବେକାନନ୍ଦ କହିଥିଲେ ଆମେ କାହାକୁ ପରିବର୍ତ୍ତନ କରିପାରିବାନି, ନିଜର ସିଦ୍ଧାନ୍ତକୁ ପରିବର୍ତ୍ତନ କରିବା, ନିଜର ମନୋଭାବକୁ ପରିବର୍ତ୍ତନ କାହାଠୁ ଆଶା କରିବା। ତେଣୁ ମୁଁ ସେଇ ବରିଷ୍ଠ ନାଗରିକମାନଙ୍କୁ ମାନଙ୍କୁ କହୁଛି, ଆପଣ ନକାରାତ୍ମକ ହୁଅନ୍ତୁ ନାହିଁ। ସେ ପୁଅ ହଉ, ବୋହୂ ହଉ, କାହାର ଭୁଲ କାଢ଼ିବାର ନାହିଁ କି କାହାଠୁ କିଛି ଆଶା କରନ୍ତୁ ନାହିଁ। ଜୀବନ ସଂଗ୍ରାମ, ଷ୍ଟ୍ରଗଲରେ ସମସ୍ତେ ଲାଗିଛନ୍ତି। ପାଇଲେ ଖୁସି, ନ ପାଇଲେ ଖୁସି, କାନ୍ଦୁଥିବା, ଯାହା ପାଉଥିବା ବାନ୍ଧୁଥିବା। ତେଣୁ କେମିତି ଏଇଟା ହେବ? ଆମେ ପାଖ ପଡ଼ିଶା ବିଭିନ୍ନ କଲୋନୀରେ ସେଇଭଳି ଆମର ଫ୍ରେଣ୍ଡସିପ୍, ପୁରୁଣା ଫ୍ରେଣ୍ଡସିପ୍, ଆଜିକାଲି ମାଟ୍ରିକୁଲେସନ୍ କ୍ୟାରିୟର, କଲେଜ କ୍ୟାରିୟର କ'ଣ ଫ୍ରେଣ୍ଡସିପ୍। ତେଣୁ ଆପଣ ବି ସେଇ ମୋବାଇଲରେ ବ୍ୟସ୍ତ ରୁହନ୍ତୁ। ପୁରୁଣା ସାଙ୍ଗମାନଙ୍କୁ, କଲେଜ କ୍ୟାରିୟର ସାଙ୍ଗ, ସ୍କୁଲ କ୍ୟାରିୟର ସାଙ୍ଗମାନଙ୍କ ସହିତ ରିଭାଇଭ୍ କରନ୍ତୁ, କନେକ୍ଟ ରୁହନ୍ତୁ, ସେୟାର କରନ୍ତୁ, କେୟାର କରନ୍ତୁ ଆଉ ସାମାଜିକ ସେବା କରନ୍ତୁ, ଗରିବମାନଙ୍କର ସେବା କରନ୍ତୁ। ଆପଣଙ୍କ ପାଖରେ ଅର୍ଥ ଅଛି, କିନ୍ତୁ ମନଟା ରଖିବା ଦରକାର। ତେଣୁ ଆପଣ କେବଳ ସେଇ ପୁଅ ବୋହୂଙ୍କଠାକୁ ଆଶା କଲେ ହିଁ ଏଇଭଳି ପୁଅ ଘରେ କୁଣିଆ ଭାବ ହେବ। ନଚେତ୍ ସେମିତି ଦେଖିଲେ ତ ସଂସାର ବି ଆମେ କୁଣିଆ, ଆସିଛେ ଦିନ ଯିବେ ଦିନ। କିଏ ଏଠି ପରମାନେଣ୍ଟ? କିଏ ନେଇକିରି ଆସୁଛି? ଆମେ ସମସ୍ତେ ଗୋଟେ ଲେଖା ଗେଷ୍ଟ ସଂସାରରେ। ତେଣୁ ଆସନ୍ତୁ, ମନକୁ ଚେଞ୍ଜ କରିବା, ସକାରାତ୍ମକ ହେବା, ହସିବା, ହସେଇବା, ଫ୍ରେଣ୍ଡସିପ୍ ବଢ଼େଇବା, ଲୋକମାନଙ୍କର ସେବା କରିବା, ସମସ୍ତଙ୍କ ମିଶିଯିବା। ଆପଣ ଭାବୁଛି ମୋ ହୃଦୟର କଥା ଆପଣ ମନକୁ ପାଇବ। ରହୁଛି। ଆଉ ଆମର ଯେଉଁ ଏଇଠି ହ୍ୱାଟ୍ସଅପ୍ ଅଛି, ଇମେଲ୍ ଅଛି, ଆପଣ ମତାମତ ଲେଖିବେ। ନମସ୍କାର।